କଟକଣା ଆମର ରହିଛି। ଏ ବର୍ଷ ଆମ ପାଇଁ ବାଲିଯାତ୍ରା କରିବା ସମ୍ଭବ ହେବନି, କାରଣ କୋଭିଡ଼ ମହାମାରୀ ଯଦି ବି କମିଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହୋଇପାରିନାହିଁ। ସେଥିପାଇଁ ବାଲିଯାତ୍ରା ପାଇଁ ବର୍ତ୍ତମାନ କୌଣସି ଆମେ ପଦକ୍ଷେପ ନେଉନାହୁଁ। ସେ ବିଷୟରେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆମର ରହିଛି କୋଭିଡ଼ ଗାଇଡ଼ଲାଇନ୍, ସେହି ଅନୁସାରେ ସମସ୍ତେ ନିଜ ନିଜର ପୂଜା ପାର୍ବଣ ଏବଂ ଅନ୍ୟାନ୍ୟ କରିପାରିବେ, କିନ୍ତୁ କୌଣସି ସେଭଳି ଜନସମାଗମକୁ ଆମେ ବର୍ତ୍ତମାନ ଅନୁମତି ମିଳୁନାହିଁ। ଛୋଟ ଆକାରରେ ବାଲିଯାତ୍ରା ଯେତେବେଳେ ହେବ ବହୁତ ବଡ଼ ଆକାରରେ ହେବ, ଛୋଟ ଆକାରରେ ଆମେ ସେ ପ୍ରତି ସଚେତନ ଅଛୁ, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ମହାମାରୀ ବ୍ୟାପକତା ନଥିଲେ ମଧ୍ୟ କୋଭିଡ଼ ମହାମାରୀ ଅଛି, ସେଥିପାଇଁ ସମସ୍ତଙ୍କୁ ନିଜର ସ୍ୱାର୍ଥକୁ କିଛି ପରିମାଣରେ ତ୍ୟାଗ କରିବା ପାଇଁ।